नमस्कार शुभ सकाळ सहित सकाळर प्रथम खबर को स्वागत करछि मजरमई प्रथमे हेडलाइंस। आज राष्ट्रपति निर्वाचन फलाफल दिन 11टा रु आरंभ हो वोट गणति संख्या गणित दृष्टि एनडीए प्रार्थी द्रौपदी मुर्मू का विजय सुनिश्चित गणति पर औपचारिक घोषणा को अपेक्षा रायसीना राजपाई ओडिया आदिवासी महिला द्रौपदी मुर्मू प्रस्तुत। टीका प्रदानकारी प्रधानमंत्री प्रशंसा पत्र 200 कोटी अधिक टीकाकरण पर मोदी शुभेच्छा जातीय टीकाकरण आरंभ होबार मात्र 18 मास मध्यरे भारत को बड़ सफलता लोकों जीवन बचाइबारे भारत इतिहास सृष्टि। आज सोनिया को ईडी जेरा नेशनल हेराल्ड मामलें पचरा उचरा कर प्रवर्तन निर्देशालय विरोध में कांग्रेस तरफ विभिन्न राज्य में प्रदर्शन योजना विक्षोभ को दृष्टि रखी अलर्ट पुलिस। गरीब भक्तों पर खुशी खबर सुलभ मूल्य श्रीक्षेत्र में रात्रि जापन करें भक्त आउ गरीब भक्त खर्चांत हो पड़ी नहीं बासेली साही मौजार 10 एकर परिमित जमि में निर्माण होब अत्याधुनिक धर्मशाला। घूर्णिबलय प्रभाव में राज्य में सक्रिय मौसुमी आसंता 24 जाए प्रबल वर्षा तलिया अंचल होपे जलबंदी स्थित सृष्टि समस्त जिलापा प्रस्तुत रही स्वतंत्र रिलीफ कमिश्नर का निर्देश। आसवा पूरा खबर को आज राष्ट्रपति निर्वाचन फल दिन 11टा रु राष्ट्रपति निर्वाचन रे भोट गणति आरंभ हो गणति पर औपचारिक घोषणा को अपेक्षा रायसीना राजपाई ओडिया आदिवासी महिला द्रौपदी मुर्मू प्रस्तुत संख्या गणित दृष्टि एनडीए प्रार्थी द्रौपदी मुर्मू का विजय सुनिश्चित भारतर पंचदश राष्ट्रपति नहीं आईन प्रणेता माने देशर प्रथम नागरिक बाछिछन्ति ताहा आज स्पष्ट होइजबो सारा देशर सांसद विधायक माने समानंकर मताधिकार सब्यस्त करितबा बेले वोट बाक्स बंद होता उभय एनडीए यूपीए प्रार्थी भाग्य आज खोल अनेपटे जुलाई 24 में वर्तमान राष्ट्रपति रामनाथ कोविंद अवसर ने जुलाई 25 तारीख में नुआ राष्ट्रपति शपथ ग्रहण करेंगे। टीका प्रदानकारी मोदी प्रशंसा पत्र भारत कोरोना टीकाकरण क्षेत्र में एक बड़ सफलता हासिल कर प्रधानमंत्री नरेंद्र मोदी टीका प्रदानकारी एक प्रशंसा पत्र लिखिंट देश में 12 वर्ष एवं 12 वर्ष ऊर्ध व्यक्ति 200 कोटी अधिक टीकाकरण हो मोदी यार प्रशंसा करतीय टीकाकरण आरंभ होबार मात्र 18 मस मध्य सफलता मिली प्रधानमंत्री प्रति टीका प्रदानकारी शुभेच्छा जनाई अवदान पर प्रशंसा करवदान भारत को एक इतिहास सृष्टि करोगी मोदी जीवन बचाइवा गुरुत्वपूर्ण आम टीकादाता स्वास्थ्यकर्मी आगधाड़ी कर्मी भारतीयों सुरक्षा देवार गुरुत्वपूर्ण भूमिका निर्वाह करोदी नेशनल हेराल्ड मामलें आज सोनिया गांधी को जेरा कर ईडी जेरार सम्मुखीन होगा सोनिया पूर्वाह 11टे कांग्रेस मुख्यालय बाहर ईडी नेशनल हेराल्ड मामलें पचराउचरा करने को डाकी अवसर में कांग्रेस पार्टी बड़धरण विरोध प्रदर्शन करने योजना कर राहुल गांधी को जेरा समय दिल्ली में जोभली विक्षोभ प्रदर्शन होता आज से प्रदर्शन पर दल व्यापक प्रस्तुति चल यहा सहित विभिन्न राज्य में मध्य ईडी और केंद्र सरकार के विरोध में प्रतिवाद कार्यक्रम होगापड़ी कांग्रेस वरिष्ठ नेता माने एथिपाई तत्परता देखाई विरोध प्रदर्शन को दृष्टि रखी पुलिस अलर्ट रही। गरीब भक्तों पर खुशी खबर एणिकी सुलभ मूल्य श्रीक्षेत्र में भक्त रात्रि जापन करें पूरी बासेली साही मौजार निर्माण होब एक धर्मशाला 135 कोटी 60 लक्ष टंका व्ययरे और 10 एकर परिमित जमि में निर्माण होगा प्रकल्प को गतकाल राज्य कैबिनेट मोहर मारी आसंता 2 वर्ष मध्य कम शेष होगा दिन धार्य कर सरी टेंडर प्रक्रिया।
गरीब भक्तों पर खुशी खबर सुलभ मूल्य श्रीक्षेत्र में रात्रि जापन करें भक्त पुरी रे रात्रि जापन पर आ गरीब भक्त मान खर्चांत होगा पड़ना एणिकी खूब स्वल्प मूल्य और श्रीमंदिर निकटे महाप्रभु को दर्शन करने को आसुवा भक्त टीए रात्रि जापन करी बासली साई मौजार 10 एकर परिमित जमि निर्माण होब अत्याधुनिक धर्मशाला एथिपाई प्राय 135 कोटी 60 लक्ष टंका व्यवराद होई मंगलवार राज्य कैबिनेट अनुमोदन देता बेले टेंडर प्रक्रिया शेष हो शुणु गोटे 130 कोटी टंका व्यय बासली साई मौजार अभड़ा योजना एक धर्मशाला हाँ प्रस्ताव कितु निश्चित भाव में स्वागत योग्य कथा क्या भक्त मानी सुविधा कितना भक्त मान सुविधा सीना ना कि भक्त कौन सुविधा आसूना कहीं चारोटी भक्त नवास बर्तमान कंट्राक्टर हाथ में मनोच्छा रेट कौन गरीब लोक सुविधा ना आम राज्य सरकार अनुरोध करवा बर्तमान जी अभड़ा योजना जोटा हो मिनिमम पा लाइट खर्च 100 टा भितर रखा जाऊ एवं समस्त भक्त मैंने बहुत उपकृत हे और जगन्नाथ महाप्रभुकर दर्शन करने संगत रहा व्यवस्था जी अति कम पैसा 100 टा भितर मिले तेल निश्चित भाव में भक्त मान मन आनंद उल्लास देखादेव राज्य कैबिनेट का जहाँ अप्रूव कर बहुत स्वागत योग्य यादारा कौन दूर दूरांतर आसवा लोक खर्चा देकर भी आसुच्च पैसा सर जाना टेना हो तेणु तक रहा सुविधापी गोटे नोमिनाल चार्ज करवस्था कराए तो निश्चिंत भल हम 60,000 भक्तों रहणीपाई व्यवस्था करने को श्रीमंदिर संस्कार कार्यक्रम गत 3 वर्ष पूर्वे मान्यवर सुप्रीमकोर्ट निर्देश देते से पुरी में पर्यायक्रमे विभिन्न भक्त निवास और हबिशाड़ी मानक हबिशाड़ी शिविर वृंदावती निर्माण कर श्रीगुंडीचा भक्त नवास 77 नीलाद्री भक्त नवास 108 और नीलाचल भक्त नवास 60 ऊर्ध कोठरी रही मात्र सेठे सर्वनिम्न कोठरी 1600 टा रही गरीब भक्तटे कष्टसाध्य हो पड़े जेल रोड बहुत विशिष्ट श्री पुरुषोत्तम भक्त निवास निर्माण करने निकट में वृंदावती को शुभारंभ करा केवल कार्तिक मास हबिशाड़ी मान मगणारे दि जाए से बड़दाण्डे श्रीमंदिर प्रशासन तीन टी भक्त निवास रही वृंदावती भक्त नवास हो मंदिर तरफ से विधवा मान रेटा स्वल्प मूल्य ही भक्त मान दि जाए आमर प्रायत परिचालन कमिटी आलोचना हो सारी किंतु वर्तमान जो अन्य भक्त नवास गुड़ाक अच्छे यहाँ रथयात्रा रे एटा भी आमे आलोचना कर पीपीपी मोड रे निश्चित कम मूल्य रे लोकों को दवापाई जहाँ जहाँ थी जेहेतु 135 कोटी टंका मूल्य हूँ पाखापाखि 10 एकर लैंड रे हूँ तो निश्चित या देहरे आहरी अधिक लोक मैंने रही व्यवस्था हो पार जोटि पर्यटक पूरी आसिकी मु भावी यार निश्चित लाभ उठे पारे स्वल्प मूल्य देकरी सुविधा रहणी सहित दर्शन भगवान करेंगे जगन्नाथ दर्शन करें 135 कोटी टकर ऊर्ध टकर जो लो कॉस्ट धर्मशाला टाइप रही जगह से रहा व्यवस्था करा सरकार डिसीजन नहीं 2 वर्ष भितर काम सर निष्पत्ति यहाँ बड़ खुशी कथा और जहाँपाई हूँ आम भक्त मान उपकृत हो पुरीर मत सब प्रकार हूँ उन्नति पार ये नूतन धर्मशाला गरीब भक्तों काम आसवाई प्राधान्य दिजा 100 टा मध्य दर धार्य दावी पुरी वीडियो जर्नालीस्ट सनातन आलोक आशुतोष को रिपोर्ट अर्गस न्यूज। साहित्य संस्कृति और संगठन क्षेत्र में एक चर्चित ना हो श्याम प्रकाश सेनापति पुरीर बासिंदा श्याम प्रकाश विगत 30 वर्ष धरी श्रद्धा और निष्ठार सहित करनेक प्रकार विरल संग्रह निकटने अन्यतम ब्याज संग्रह पाई विश्व स्वीकृति 10,000 रु अधिक खबर में स्थान पाई श्याम प्रकाश को निकट में मिली वर्ल्ड रिकॉर्ड इंडिया सम्मान सजड़ा हुई रही माळमाळ ब्याज केउथिरे रिबन लगी तो केउथिरे लगी चकचकिया जरी किए कागज में मुद्रित हो आउथिरे लगी फिता सांबादिक सम्मेलन आयोजन कर एसबू प्रदर्शित करीर जनाशुना साहित्य और संस्कृतिर प्रसारक श्याम प्रकाश सेनापति श्याम प्रकाश एसबू ब्याज के किणी आनी ना कि काठू मागि ना कि एसबू हासल एक बड़ मूल्य 1992 मसीह से विभिन्न सभा समिति और कार्यक्रम गुड़िक संचालना करी तारी विनिमय रे पाइचंती ए सबु बैज 3 दशंधि तलु एहाकु निष्ठा और श्रद्धार सहित संग्रह करी पाखरे रखिचंती संग्रहित बैज गुड़िकर संख्या 4600 रे पहुंची रेकर्ड रचिची एथिपाई निकटरे तांकु मिलिची वर्ल्ड रेकर्ड इंडिया सम्मान
ଶ୍ୟାମପ୍ରକାଶ କୁହନ୍ତି ସଂଗ୍ରହର ରୁଚି ଥିଲା, ଭାବିନଥିଲି ରେକର୍ଡ ହେବ ବୋଲି। ବାପାଙ୍କ ପ୍ରେରଣାରେ କଳା ସାହିତ୍ୟ ସଂସ୍କୃତି ଜଗତରେ ପ୍ରବେଶ କରିଥିଲି। ସେ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମିଳିଥିବା ବ୍ୟାଚ୍ଗୁଡ଼ିକୁ ରଖିବାର ଇଚ୍ଛା ଆଜି ମୋତେ ଏଭଳି ସମ୍ମାନ ଆଣିଦେଇଛି। ନିଶ୍ଚିତ ଭାବେ ଏହା ମୋ ପାଇଁ ଗୋଟେ ଏକ ରାସ୍ତା ଖୋଲିଯାଇଛି। ସମସ୍ତଙ୍କର ଗୋଟେ ସଂଗ୍ରହର ରୁଚି ଥାଏ। ମୁଁ ଯେତେବେଳେ ପିଲାବେଳୁ ସଂଗ୍ରହ ଆରମ୍ଭ କଲି ସେତେବେଳେ ମୁଁ ଭାବିନଥିଲି ଏହା ଗୋଟେ ରେକର୍ଡ ହେବ ବୋଲି, କିନ୍ତୁ ଏହା ରେକର୍ଡ଼ରେ ପରିଣତ ହୋଇଗଲା। କିନ୍ତୁ ବାପାଙ୍କର ସଂଗ୍ରହ କରିବାର ଗୋଟେ ନିଶା ଥିଲା। ବାପା ମାଆଙ୍କର ପ୍ରେରଣାରେ ମୁଁ କଳା ସାହିତ୍ୟ ସଂସ୍କୃତି ଜଗତରେ ପ୍ରବେଶ କରିଥିଲି ଏବଂ 32 ବର୍ଷ ତଳୁ ମୁଁ ସାହିତ୍ୟ ସଂସ୍କୃତି ଭିତରେ ପ୍ରବେଶ କରିଛି। ଖାଲି ପୁରୀ ନୁହଁ, ଓଡ଼ିଶା ବାହାରକୁ ମଧ୍ୟ ଯାଇଛି। ଆଣ୍ଡାମାନ ପୋର୍ଟ ବ୍ଲେୟାର ଆଇଲ୍ୟାଣ୍ଡ ଟୁରିଜିମ୍ ଫେଷ୍ଟିଭାଲ, ସେଠି ମଧ୍ୟ 14 ଦିନ ମୁଁ କଟେଇଥିଲି ଏବଂ କାଠମାଣ୍ଡୁ ମଧ୍ୟ ଯାଇଛି। ଯେତେବେଳେ ଯେଉଁ କାର୍ଯ୍ୟକ୍ରମକୁ ଯାଇଛି ସବୁବେଳେ କଳା ସାହିତ୍ୟ ସଂସ୍କୃତି ପ୍ରିୟ ମଣିଷମାନଙ୍କୁ ମଞ୍ଚରେ ଭେଟିବାର ସୁଯୋଗ ପାଏ ଏବଂ ତାଙ୍କ ସହିତ ଫଟୋ ଉଠାଇବାର ମଧ୍ୟ ଏକ ସଉକ ବୋଲି ମୁଁ ଭାବେ। କେବଳ ବ୍ୟାଜ୍ ନୁହେଁ, ଶ୍ୟାମପ୍ରକାଶଙ୍କର ରହିଛି ଅନେକ ପ୍ରକାର ରୁଚି। ଦେଶ ବିଦେଶର ଅନେକ ପ୍ରାଚୀନ ମୁଦ୍ରା ଓ ଟଙ୍କାକୁ ସେ ଯତ୍ନର ସହିତ ରଖିଛନ୍ତି। କଣା ପଇସାଠାରୁ ଆରମ୍ଭ କରି ତମ୍ବା ପଇସା ଯାଏଁ ଅନେକ ବିରଳ ଅଚଳନ୍ତି ମୁଦ୍ରା ସାଇତିଛନ୍ତି ଶ୍ୟାମପ୍ରକାଶ। ବିଭିନ୍ନ କାଳଖଣ୍ଡର ପ୍ରଚଳିତ ଓ ଗୁରୁତ୍ୱ ବହନ କରୁଥିବା ମୁଦ୍ରା ଓ ନୋଟ୍ଠାରୁ ବର୍ତ୍ତମାନ ସମୟର ଟଙ୍କା ଓ ମୁଦ୍ରା ରହିଛି ତାଙ୍କ ନିକଟରେ। ଅନେକ ପ୍ରଭାବଶାଳୀ ନେତା, ମନ୍ତ୍ରୀ, ସାଂସଦ, ଅଭିନେତା, ସାହିତ୍ୟିକ ତଥା ଶିଳ୍ପୀମାନଙ୍କ ସହିତ ସେ ଉଠାଇଥିବା ଫଟୋ ମଧ୍ୟ ନିଜ ନିକଟରେ ସାଇତି ରଖିଛନ୍ତି। କଳା ସଂସ୍କୃତି ସାହିତ୍ୟ ଓ ସଂଗଠନ କ୍ଷେତ୍ରରେ ତାଙ୍କର ଅତୁଳନୀୟ ଯୋଗଦାନ ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ମିଳିଥିବା ମାନପତ୍ରଗୁଡ଼ିକୁ ସେ ସାଇତି ରଖିଛନ୍ତି। ଶ୍ୟାମପ୍ରକାଶଙ୍କ ନିକଟରେ ରହିଛି 10,000 ନ୍ୟୁଜ୍ କଟିଂ, ଯେଉଁଗୁଡ଼ିକରେ ତାଙ୍କର ନାଁ ପ୍ରକାଶିତ ହୋଇଛି। ପୁରୀର ପ୍ରାକ୍ତନ ସଂସ୍କୃତି ଅଧିକାରୀ ପ୍ରଫୁଲ୍ଲ ସାମନ୍ତରା ଓ ସଚେତନ ନାଗରିକ ମଞ୍ଚର ସମ୍ପାଦକ ପ୍ରସନ୍ନ ଦାସ କୁହନ୍ତି, ଶ୍ୟାମପ୍ରକାଶ ଏଭଳି ଜଣେ ବ୍ୟକ୍ତିତ୍ୱ ଯାହାଙ୍କଠାରୁ ଯୁବ ସମାଜ ଅନେକ କିଛି ଶିଖିବାର ଅଛି। ଯାହା ଆବଶ୍ୟକ ପଡ଼େ, ଗୋଟେ କାମକୁ ସଂଗଠିତ କରିବା ପାଇଁ ଯାହା ଆବଶ୍ୟକ ପଡ଼େ, ସେ ତାକୁ ବିନା ଦ୍ୱିଧାରେ ସମ୍ପାଦନ କରନ୍ତି। ଇଏ ହେଉଛି ତାଙ୍କ ଚରିତ୍ରର ଗୋଟେ ଉଜ୍ଜ୍ୱଳତମ ଦିଗ। ଯେକୌଣସି ଗଣ୍ୟମାନ୍ୟ ବ୍ୟକ୍ତି ଆସନ୍ତି, ସେ ତାଙ୍କ ସହିତ ସହଜରେ ମିଶିଯାଆନ୍ତି। ଏ କଥାଟି ସାଧାରଣ ଲୋକ ପାଖରେ ସମ୍ଭବ ନୁହେଁ, କାରଣ ଆମେ ଚାହିଁଲେ ମଧ୍ୟ ସବୁ ଲୋକଙ୍କ ପାଖରେ ଜଣେ ଲୋକ ମିଶିଯାଇପାରିବ ନାହିଁ। ତେଣୁ ସେଇ ଯେଉଁ ଅମାୟିକ ବ୍ୟକ୍ତିତ୍ୱଟି ସେ ତାଙ୍କୁ ସାହାଯ୍ୟ କରେ ଯେକୌଣସି ଲୋକ ଆସିଲେ ସେ ତାଙ୍କ ସହିତ ମିଶିଯାଇପାରନ୍ତି। ଏବଂ ତାଙ୍କ ପାଖରେ ମୁଁ ଭାବୁଛି ଯେ ପୁରୀ ସହରକୁ ଆସିଥିବା ଏମିତି କୌଣସି ଉଚ୍ଚ ମାନ୍ୟଗଣ୍ୟ ବ୍ୟକ୍ତି ଥିବେ ଯାହାଙ୍କର ଫଟୋଗ୍ରାଫ ନଥିବ ତାଙ୍କ ସହିତ। ଏ ଯେଉଁ କଲେକ୍ସନ୍ କରିବାର ଷ୍ଟାମ୍ପ ପେପର ହେଉ କି ବ୍ୟାଚ୍ ହେଉ, ଡାକ ଟିକେଟ୍ ହେଉ, ମୁଦ୍ରା ହେଉ, ପେପର ହେଉ, ପୁରୁଣା ପେପର ହେଉ, ଅଲଗା କଣ୍ଟ୍ରିର ବି ପେପର ହେଉ, ତେଣୁ ଇଏ ଗୋଟେ ପ୍ରଶଂସନୀୟ କାର୍ଯ୍ୟ ତାଙ୍କର। ପୁରୀର ଜଣେ ଯୁବ ପ୍ରତିଭା ଏକୁ ସିଲେକ୍ସନ୍ ହୋଇଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ତାଙ୍କଠାରୁ କିଛି ଅନ୍ୟମାନେ ବି ପ୍ରେରଣା ପାଇବେ ନିଶ୍ଚିନ୍ତ। ତେଣୁ ପୁରୀରେ ଯେକୌଣସି ସଭା ସମିତି ହେଉ କି ଯାହା ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଶ୍ୟାମପ୍ରକାଶ ସେନାପତି ଆଗରେ ନିଶ୍ଚିନ୍ତ ଥିବେ। ଶ୍ରଦ୍ଧା ଓ ନିଷ୍ଠାର ସହିତ କରାଯାଉଥିବା କାମକୁ ଦିନେ ନା ଦିନେ ମିଳିଥାଏ ସ୍ୱୀକୃତି, ଜଣାଯିବା ପରେ ସମସ୍ତେ ଦିଅନ୍ତି ସାବାସି। ଠିକ୍ ଏହିଭଳି ଭାବେ 30 ବର୍ଷର ଶ୍ରମ ଶ୍ୟାମପ୍ରକାଶଙ୍କୁ ଦେଇଛି ସ୍ୱୀକୃତି। ପୁରୀରୁ କ୍ୟାମେରା ପର୍ସନ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ରାଜଧାନୀ ବଜାରରେ ରାଜ କଲାଣି ବିଦେଶୀ ଫଳ। ରାଜଧାନୀବାସୀଙ୍କ ପ୍ରିୟ ଫଳ ପାଲଟିଛି ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ପେରୁ, ଚିଲି ଆଦି ଦେଶର ଫଳ। ଦେଶୀ ଆମ୍ବ, ସେଓ, ପିଜୁଳି, ଅଙ୍ଗୁର, କମଳା ଫଳ ଦୌଡ଼ରେ ସାମିଲ ହୋଇଛି ବିଦେଶୀ ଫଳ। ରାଜଧାନୀରେ ବିଦେଶୀ ଫଳର ରାଜ। କେଜି ପିଛା ଅଷ୍ଟ୍ରେଲିଆ ଚେରି 2000, ଆଭୋକାଡୋ 1390 ଟଙ୍କାରେ ବିକ୍ରି। ମଧୁମେହ ରୋଗୀ ଖାଉଛନ୍ତି ଡ୍ରାଗନ୍ ଫ୍ରୁଟ୍। ରାଜଧାନୀବାସୀଙ୍କ ପ୍ରିୟ ଫଳ ପାଲଟିଛି ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ପେରୁ, ଚିଲି ଆଦି ଦେଶର ଫଳ। ଦେଶୀ ଆମ୍ବ, ସେଓ, ପିଜୁଳି, ଅଙ୍ଗୁର, କମଳା ଫଳ ଦୌଡ଼ରେ ସାମିଲ ହୋଇଛି ବିଦେଶୀ ଫଳ। କେହି କେହି ନିଜର ସ୍ୱାସ୍ଥ୍ୟ ଭଲ ରଖିବାକୁ ଖାଉଥିବା ବେଳେ କେହି କେହି ସଉକ ପାଇଁ ଖାଉଛନ୍ତି। ଦେଶୀ ଫଳଗୁଡ଼ିକ ତୁଳନାରେ ଏହି ବିଦେଶୀ ଫଳଗୁଡ଼ିକର ଦାମ୍ ଢେର ଅଧିକା, କିନ୍ତୁ ସେସବୁକୁ ଖାତିର ନକରି ଏହାକୁ କିଣି ନେଉଛନ୍ତି ଗ୍ରାହକ। ଡ୍ରାଗନ୍ ଫ୍ରୁଟ୍ ହେଲା ଆଉ ଆଭୋକାଡୋ ହେଲା ଦେହ ପାଇଁ ବହୁତ ଭଲ, ଆଉ ହେଲ୍ଥ ପାଇଁ ବହୁତ ଭଲ। ହେଲ୍ଥ କନସିୟସ୍ ଲୋକଙ୍କ ପାଇଁ ମହଙ୍ଗା ହେବ, କିନ୍ତୁ ବହୁତ ଭଲ ଜିନିଷ ଏଇଟା। ମୋତେ ଆଭୋକାଡୋ ବହୁତ ପସନ୍ଦ, ଯେଉଁଟା ଭଲ ଜିନିଷଟା ଓବିଏସ୍ଲି ଭଲ ଜିନିଷ ତ ଭଲ ହିଁ ଖାଇବୁ ନା, ହେଲ୍ଥ ପାଇଁ ବହୁତ ଭଲ ଅଛି। ଇଏ ଅଷ୍ଟ୍ରେଲିଆନ୍ ସେଓ ଅଛି, ଆଉ ଅଷ୍ଟ୍ରେଲିଆ ଅରେଞ୍ଜ ଅଛି, ଇଏ ଅଷ୍ଟ୍ରେଲିଆନ୍ ପିଅର୍ସ ଅଛି, ଇଏ କିଭି ଅଛି, ବ୍ଲୁବେରି ଅଛି, ଆଭୋକାଡୋ ଅଛି, ଡ୍ରାଗନ୍ ଫ୍ରୁଟ୍ ଅଛି। ଦାମ୍ ସବୁ 500 ଟଙ୍କା, 600 ଟଙ୍କା। ଗୋଟେ ଏମ୍ପୋର୍ଟେଡ଼୍ ଚେରି ଅଛି କିଲୋ 1800, 2000 ଟଙ୍କା। ଏଇଟା ଦେହ ପାଇଁ ସବୁ ବହୁତ ବଢ଼ିଆ।
ଖାଇବା ପାଇଁ। ଆଉ ବାହାରୁ ଯେହେତୁ ଇମ୍ପୋର୍ଟ ହେଉଛି ରେଟ୍ ଅଧିକ ରହୁଛି, ଲୋକ ବି ଚାହିଦା ଭଲ ରହୁଛି ନେଉଛନ୍ତି। ରାଜଧାନୀର ବିଭିନ୍ନ ଫଳ ବ୍ୟବସାୟୀମାନେ ଏହି ଦେଶୀ ଫଳ ସହିତ ବିଦେଶୀ ଫଳ ରଖିବାକୁ ପସନ୍ଦ କରୁଛନ୍ତି। ଭୁବନେଶ୍ୱରରେ ଥିବା ୟୋ ଫ୍ରୁଟ୍ ସପ୍ରେ ମିଳୁଛି ଭଳିକି ଭଳି ବିଦେଶୀ ଫଳ। ସେଠାରେ ଡ୍ରାଗନ୍ ଫ୍ରୁଟ୍ର ଦାମ୍ କେଜି ପିଛା 300, କ୍ୟୁବି ଫ୍ରୁଟ୍ କେଜି ପିଛା 300, ବ୍ଲୁବେରି 125 ଗ୍ରାମକୁ 350 ଟଙ୍କା, ପ୍ଲମ୍ କେଜି ପିଛା 400, ଫେସନ୍ ଫ୍ରୁଟ୍ କେଜି ପିଛା 1200 ଟଙ୍କା ରହିଥିବା ବେଳେ ଅଷ୍ଟ୍ରେଲିଆ ଚେରି କେଜି ପିଛା 2000 ଟଙ୍କାରେ ବିକ୍ରି ହେଉଛି। ହଁ, ରାଜଧାନୀରେ ଚାହିଦା ଅଛି, ବର୍ତ୍ତମାନ ଲୋକ ଜାଣିଲେଣି, ଆୱେର୍ନେସ୍ ବଢ଼ିଲାଣି। ୱି ହାଭ୍ ଆକ୍ଚୁଆଲି ୟୁନୋ ଇନିସିଆଲି ଆମକୁ ବହୁତ ପ୍ରୋବ୍ଲେମ୍ ହେଉଥିଲା, ବହୁତ ଜିନିଷ ନଷ୍ଟ ହେଉଥିଲା ଯାଉଥିଲା, ବଟ୍ ଏବେ ଲୋକ ଜାଣିଗଲେଣି, ଡିମାଣ୍ଡ ଅଛି, ଲୋକ ଆସି ପଚାରୁଛନ୍ତି, ଖୋଜୁଛନ୍ତି। ଆଉ ଆମର ତ ପ୍ରାୟ ସବୁ ଜିନିଷ ରଖୁଛୁ ଆମେ, ବହୁତ ଭେରାଇଟି ମେଣ୍ଟେନ୍ ହେଉଛି। ପ୍ରାଇସ୍ ରହୁଛି ସେଇଭଳିଆ ସବୁ, ମାନେ ଯେମିତି ଆଭୋକାଡ଼ୋ ଆପଣ ଆରମ୍ଭ କରିବେ 300 ଟଙ୍କାରୁ ନେଇକିରି 1500 ଟଙ୍କା ଯାଏଁ ଆଭୋକାଡ଼ୋ, କେତେବେଳେ କ'ଣ ଫ୍ଲକ୍ଚୁଏଟ୍ ହୁଏ ରେଟ୍ସ ଗୁଡ଼ାକ, ବଟ୍ ଆଭରେଜ୍ ସେ ହିଁ ରୁହେ। ଡ୍ରାଗନ୍ ଫ୍ରୁଟ୍ ସେଇ ଆପଣ ପାଇଯିବେ ସେଇ 300 350 400 ଏଇ ଟଙ୍କା ଭିତରେ ପାଇବେ। ଇମ୍ପୋର୍ଟେଡ୍ ଚେରି ହଁ, ସେ ଟିକେ କାହିଁକିନା ତା'ର ହାଇଲି ପେରିସେବଲ୍, ବହୁତ ଜଲ୍ଦି ନଷ୍ଟ ହୋଇଯାଏ, ସେଇ ହିସାବରେ ସେଇଟା ଦୂରରୁ ଆସୁଛି, ତ ସେଥିପାଇଁ ତା ଦାମ୍ ସେମିତି 1800 2000 2500 ବେଳେବେଳେ 4000 ପର୍ଯ୍ୟନ୍ତ ଯାଉଛି। ଇମ୍ପୋର୍ଟେଡ୍ ଫ୍ରୁଟ୍ସରେ ଲୋକ ଖୋଜୁଛନ୍ତି, ଏବେ ଜାଣିଛନ୍ତି ଡ୍ରାଗନ୍ ଫ୍ରୁଟ୍ ଜାଣିଛନ୍ତି, ଆଭୋକାଡ଼ୋର ୟୁଜ୍ଟା ବି ଜାଣିଲେଣି ଲୋକ, ବଟ୍ ଏତେ ନାହିଁ, ବଟ୍ ଯେଉଁମାନେ ଟିକେ ଏଜୁକେଟେଡ୍ ଲୋକ ତାଙ୍କର ଡିମାଣ୍ଡ ଅଛି, ସେମାନେ ନେଉଛନ୍ତି। କେବଳ ୟୋ ଫ୍ରୁଟ୍ ନୁହେଁ, ରାଜଧାନୀର ୟୁନିଟ୍ 8 DAV ସ୍କୁଲ ନିକଟ ପଟିଆ ଗୋପବନ୍ଧୁ ନଗରର ଫଳ ଦୋକାନରେ ମିଳୁଛି ଏହି ବିଦେଶୀ ଫଳ। ଭୁବନେଶ୍ୱରର କ୍ୟାମେରା ପର୍ସନ୍ ଜିତେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଶିଶୁଙ୍କ ମଧ୍ୟାହ୍ନ ଭୋଜନ ଚାଉଳ ହଡ଼ ପ୍ରତି ବସ୍ତାରେ 2-3 କେଜି ଚାଉଳ କମ୍ ରହୁଥିବା ଅଭିଯୋଗ। ବର୍ଷ ବର୍ଷ ଧରି ଚାଲିଛି ଏଭଳି ଦୁର୍ନୀତି, ଯାହାର ବଡ଼ ଉଦାହରଣ ଦେଖିବାକୁ ମିଳିଛି କୋରାପୁଟରେ। ଶିଶୁଙ୍କ ମଧ୍ୟାହ୍ନ ଭୋଜନ ଚାଉଳ ହଡ଼ପ, ପ୍ରତି ବସ୍ତାରେ 2-3 କେଜି ଚାଉଳ କମ୍ ରହୁଥିବା ଅଭିଯୋଗ। ବର୍ଷ ବର୍ଷ ଧରି ଚାଲିଛି ଏଭଳି ଦୁର୍ନୀତି, ପ୍ରଶାସନିକ ଅଧିକାରୀ ଓ ଠିକାଦାରଙ୍କ ମନମାନି ନେଇ ବଡ଼ ଅଭିଯୋଗ। ଏଭଳି ଅବ୍ୟବସ୍ଥା ଭିତରେ ଚାଲିଛି ରାଜ୍ୟର ସରକାରୀ ସ୍କୁଲଗୁଡ଼ିକ, ଯାହାର ବଡ଼ ଉଦାହରଣ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାରେ। ସରକାରଙ୍କ ନିୟମ ଅନୁସାରେ ମୁଣ୍ଡପିଛା 100 ଗ୍ରାମ ଚାଉଳ ସହ 25 ଗ୍ରାମ ଡାଲି ଦେବାର ନିୟମ ରହିଛି, ହେଲେ ଗ୍ରାଉଣ୍ଡରେ ସ୍ଥିତି ଭିନ୍ନ। ଜିଲ୍ଲାରେ ଥିବା ସ୍କୁଲଗୁଡ଼ିକରେ ଖାଦ୍ୟ ମିଳୁଛି, ହେଲେ ସବୁଥିରେ ହେଉଛି ଲୁଟ୍, ପ୍ରତି ବସ୍ତାରୁ 2-3 କେଜି କମ୍ ରହୁଛି ଚାଉଳର ପରିମାଣ। ହଁ, ଆମକୁ ଥରେ ଗୋଟେ ଚିଠିଟେ ହେଇଥିଲା ଯେ ୱେଟ୍ ମେସିନ୍ ରଖନ୍ତୁ ବୋଲି, ୱେଟ୍ ମେସିନ୍ ରଖିବା ପାଇଁ କୁହାହେଇଥିଲା, ନିର୍ଦ୍ଦେଶ ଥିଲା। କେଉଁଠି କେଉଁଠି କୌଣସି କୌଣସି କ୍ଷେତ୍ରରେ କେବେ କେବେ ଘଟୁଛି, କିନ୍ତୁ ଏପର୍ଯ୍ୟନ୍ତ ଆମ କ୍ଷେତ୍ରରେ ହେଇନି। ନାଇଁ, ସେଇଟା ତ ଆମେ ଓଜନ କରି ରଖିନୁ, କା ସେମାନେ ଯାହା ଦେଉଛନ୍ତି ଆମେ ରଖୁଛୁ। ସେପଟେ ସରକାରୀ ତଥ୍ୟ ଅନୁଯାୟୀ କୋରାପୁଟ ଜିଲ୍ଲାର 14 ବ୍ଲକକୁ 2 ଭାଗରେ ବିଭକ୍ତ କରି ନିର୍ଦ୍ଦିଷ୍ଟ 2 ଠିକା ସଂସ୍ଥାକୁ ମଧ୍ୟାହ୍ନ ଭୋଜନ ଚାଉଳ ବଣ୍ଟନ ଦାୟିତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ତେବେ ଜିଲ୍ଲାରେ ଏତେ ବଡ଼ ଦୁର୍ନୀତି ଚାଲିଥିବା ବେଳେ ପ୍ରଶାସନ କିପରି ଏହା ବିଷୟରେ ଜାଣିପାରିଲାନି, ସେ ନେଇ ଉଠିଛି ପ୍ରଶ୍ନ। ବସ୍ତା ପିଛା 50 କେଜି ଆସୁଛି, କିନ୍ତୁ ତାହା କ'ଣ ଓଜନ ତ କରାହେଉନି, ସେମିତି ଦିଆହେଉଛି। 50 କେଜି ଆମକୁ ଦେଉଛନ୍ତି, ଆମେ ଯାହା ଖାତା ପେନ୍ରେ ଲେଖିକି ସିଗ୍ନେଚର୍ କରିଦେଉଛୁ, ହେଉଛି ମ୍ୟାନେଜ୍ କରୁଛୁ ଆଉ ତାକୁ ନେଇକି। ସେପଟେ ମଧ୍ୟାହ୍ନ ଭୋଜନ ଚାଉଳ ହଡ଼ପ ନେଇ ବିଧାନସଭାରେ ବିରୋଧୀ ଦଳ ସଦସ୍ୟଙ୍କ ମଧ୍ୟରେ ଉଦ୍ବେଗ ଦେଖିବାକୁ ମିଳିଛି। ଏମ୍ଡିଏମ୍ ଦୁର୍ନୀତି ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ବିରୋଧୀଙ୍କ ଅଭିଯୋଗ, ପ୍ରତି ବସ୍ତାରେ 2-3 କେଜି ଚାଉଳ କମ୍ ରହୁଛି। ପିଲାଙ୍କ ଖାଇବା ଚାଉଳ ଯେଉଁ ବସ୍ତାରେ 50 କେଜି ରହିବା କଥା 48 କେଜି 47 କେଜି ରହିଛି, ଆକୁ ଯେଉଁମାନେ ଟେଣ୍ଡର ନେଇଛନ୍ତି ସେମାନେ କରିବାର ସୁଯୋଗ ନାହିଁ। ଏଇଟା ବିଜେଡ଼ିର ମୁଁ କହିଛି ବିଧାନସଭାରେ, ବିଜେଡ଼ିର କିଛି ନେତା କର୍ମୀ ତାକୁ ପରିଚାଳନା କରୁଛନ୍ତି, ତାକୁ ହାଉସ ତାକୁ ତଦନ୍ତ କରିବା ଦରକାର। ଠିକାଦାରମାନେ ବର୍ଷ ବର୍ଷ ଧରି ଏଭଳି ଦୁର୍ନୀତି କରୁଛନ୍ତି, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ, ତେଣୁ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେବାକୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେବା ପାଇଁ ବାଚସ୍ପତିଙ୍କୁ ଦାବି କରିଛନ୍ତି ବିରୋଧୀ ନେତା। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ କୋରାପୁଟରୁ ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ସକ୍ରିୟ ମୌସୁମୀ ପ୍ରଭାବରେ ଆସନ୍ତା 24 ଯାଏ ପ୍ରବଳ ବର୍ଷା। ତଳିଆ ଅଞ୍ଚଳରେ ହୋଇପାରେ ଜଳବନ୍ଦୀ ସ୍ଥିତି। ସମସ୍ତ ଜିଲ୍ଲାପାଳଙ୍କୁ ପ୍ରସ୍ତୁତ ରହିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶ ରହିଛି। ଆଜିଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ। ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଜଗତସିଂହପୁର, ପୁରୀ, ଢେଙ୍କାନାଳ, ଅନୁଗୁଳ, କଟକ, ସମ୍ବଲପୁର, ବରଗଡ଼ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଏବଂ ବାକି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ଆଶଙ୍କା ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। समय सर बुलेटिन को एठ रखु। नमस्कार।